ଗତ ତିନି ଦିନ ଲଗାଣ ବର୍ଷାରେ ବେହାଲ ହୋଇଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁରେ ଜଳବନ୍ଦୀ ହୋଇ ରହିଛନ୍ତି ଗ୍ରାମବାସୀ। ତେବେ ଆମେ ବର୍ତ୍ତମାନ ଅଛୁ ବୌଦ୍ଧ ଜିଲ୍ଲାର ଧଳପୁର ଅଞ୍ଚଳରେ, ଧଳପୁରର ଖଣ୍ଡି ସାହିରେ ଅଛୁ। ବର୍ତ୍ତମାନ ଦେଖୁଥିବେ ତାଜା ଚିତ୍ର, ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ ପାଣି ଘେରରେ ଗ୍ରାମବାସୀମାନେ ରହିଛନ୍ତି। ତେବେ ଆମ ସାଙ୍ଗରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ପ୍ରଶାସନ ଏବେ ତାଙ୍କ ପାଖରେ ପହଞ୍ଚିଲାଣି ନା ନାହିଁ, କ'ଣ କହିବେ ଏବେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ରଶାସନ ନାହିଁ କି ଆମର ସରପଞ୍ଚ କେହି ତ ଆସୁନାହାନ୍ତି ଏଠିକି। କେତେ ଲୋକ ପ୍ରାୟ ଅଛ ତମେ ଗ୍ରାମରେ ଏମିତି ଜଳବନ୍ଦୀ? 100 ଭୋଟର ଆମେ 200 ଖଣ୍ଡେ ଲୋକ ହବୁ। ତ ଦେଖୁଥିଲେ ନିହାତି ଭାବରେ ଗ୍ରାମର 200 ଲୋକ ପ୍ରାୟ ଜଳବନ୍ଦୀ ହିସାବରେ ରହିଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ପାଖରୁ 3 ଦିନ ଧରି ବର୍ଷା ଲାଗି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରୁ କେହି ବି ପ୍ରଶାସନିକ ସ୍ତରରେ କେହି ବି ପହଞ୍ଚି ନାହାନ୍ତି। ଆମ ସାଙ୍ଗରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ କ'ଣ କହିବେ କେମିତି ଜଳବନ୍ଦୀ ହିସାବରେ ରହିଛନ୍ତି। ଆଜ୍ଞା, 3 ଦିନ ହେଲା ତ ବର୍ଷା ଲାଗି ରହିଛି, ଏବେ ଜଳ ଚାରିପାଖ ନଦୀ ବଢ଼ିରେ ଘେରରେ ରହିଛୁ, ଆମ ପାଖକୁ କେହି ପହଞ୍ଚୁ ନାହିଁ। ଆଜି ଯିଏ ଆଜି ରାତି କାଲି ସନ୍ଧ୍ୟାରୁ ପାଣି ଘେରରେ ରହିଛୁ, ବର୍ତ୍ତମାନ ସୁଦ୍ଧା ପାଣି ଟିକେ ଟିକେ ଆସୁଛି। ଏମିତି କେତେ ଗାଁ ଆମର ଜଳବନ୍ଦୀ ହିସାବରେ ରହିଛି? ଆମ ହରଭଙ୍ଗା ବୁଲବଟା, ହରଭଙ୍ଗା, କୁଡ଼ାସିଙ୍ଗା, ପାନିଘରା, ସଜଲଗଣ୍ଡା, ତେନ୍ଦିଲିପଦ, ଧଲପୁର, ଆମ ଖଣ୍ଡିସାହି, କଙ୍କଲା, ଚା ସିଆ ତ ଆଜ୍ଞା ଏମିତି ବଢ଼ି ରହିଛୁ ସବୁ ପାନିଘରରେ ଆଜ୍ଞା, ଆମ ହରଭଙ୍ଗା ବୁଲବଟା। ତ ନିହାତି ଭାବରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପ୍ରାୟ ତଳିଆ ଅଞ୍ଚଳ ହୋଇଥିବାରୁ ବହୁତ ଗୁଡ଼ାଏ 30ରୁ ଉର୍ଦ୍ଧ ଗାଁ ଯେଉଁମାନେ କି ପାଣି ଘେର ରହିଛନ୍ତି। ତେବେ ଆମ ସାଙ୍ଗରେ ଜଣେ ଡଙ୍ଗାର ମତ୍ସ୍ୟଜୀବୀ ଭାଇ ଅଛନ୍ତି, ତ ତାଙ୍କୁ ପଚାରିବା କେମିତି କ'ଣ ରହିଛି ପାଣି ଏବେ। ଆପଣ ନିହାତି ଜଳ ଭିତରକୁ ଯାଉଛନ୍ତି, ମାଛ ମାରିକି ଆଣୁଛନ୍ତି, କେମିତି ରହିଛି ପାଣି ଏବେ? ଆଜ୍ଞା, କାଲି ସନ୍ଧ୍ୟା 4ଟାରୁ ଅଛି ପାଣି ଘେର, ସବୁ ଗାଁ ଚାରିପାଖ ପାଣି ହୋଇଗଲା। ଡଙ୍ଗା ବି ଆମେ ନଦୀ ପଟୁ ପୁରା ରାସ୍ତା ପଟକୁ ଧରି ଆସିଛୁ, ସେଠି ଆମେ ସୁବିଧାରେ ଅଛୁ। ସୁବିଧା ମାନେ କ'ଣ, ପାଣି ଘେର ହେଇଛି ରାସ୍ତା ଉପରେ 5 ଫୁଟ ପାଣି, ଆଉ ଆମଠୁ ହରଭଙ୍ଗା ବ୍ଲକ 40-50 ଗାଁ ପୁରା ପାଣି ଘେରରେ ସବୁ ଅଛି, ନଦୀ କୁଳିଆ ଗାଁ ସବୁ ପାଣି ଘେର। ଆଉ ଖାଇବାକୁ କିଛି ନାହିଁ, କଚ୍ଚା ଘର, ବର୍ଷା 2 ଦିନ ହେଲାଣି ବେହାଲ କରିସାରିଲାଣି। ପ୍ରଶାସନ ପକ୍ଷରୁ କିଛି ଶୁଖିଲା ଖାଦ୍ୟ କି କିଛି ବ୍ୟବସ୍ଥା କରାହେଇଛି? କିଛି ଆସିନି ଆଜ୍ଞା, ଚୁଡ଼ା ଟିକେ ହେଲେ ଆସନ୍ତା, ଯଦି ଆମେ ଚିନି ଫିନି ସବୁ ସୁବିଧା କରିକି ଖାଇବାକୁ ରହନ୍ତୁ। 2 ଦିନ ହେଲାଣି ଘରେ ଚୁଲି ଜଳିନି, ପୁଣି କଚ୍ଚା ଘର, ଘରେ ପାଣି ପଶିଯାଉଛି ବର୍ଷାରେ, ତ ଆମ ଗରିବ ଗାଁ ମତ୍ସ୍ୟଜୀବୀ ଲୋକ, ମାଛ ମାରିଲେ ଚଳିବୁ, ସେଇପାଇଁ ଆମେ ଟିକେ ପ୍ରଶାସନକୁ ଦୟାକରି କହୁଛୁ, ଆମ କଥା ଟିକେ ବୁଝନ୍ତୁ। ରାସ୍ତା ଉପରେ 5 ଫୁଟ ପାଣି, ଘରୁ କୁଆଡ଼େ ବାହାରିକି ଯାଇ ହେଉନି, ବର୍ଷା ଲାଗି ରହିଛି 2 ଦିନ ହେଲାଣି ପୁରା ଲଗାତାର, ସେଥିପାଇଁ ଆମର ଅନୁରୋଧ କେମିତି ପ୍ରଶାସନ ଆମ ପାଖକୁ ଆସି ପହଞ୍ଚିକି ଆସନ୍ତୁ। ତ ନିହାତି ଭାବରେ ଦେଖୁଥିଲେ ଯେଉଁଭଳି ଭାବେ ଭାଇ କହୁଥିଲେ ଗ୍ରାମର ଅନେକ ଘର ରହିଛି ପକ୍କା କଚ୍ଚା ଘର, ଯାହାକି ଭାଙ୍ଗିବାର ବି ଅବସ୍ଥା ରହିଛି, ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରଶାସନିକ ସୁବିଧା ପହଞ୍ଚି ପାରିନି କି ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରିନି। ତେବେ ଚିନ୍ତାରେ ରହିଛନ୍ତି ଗ୍ରାମବାସୀ। ଆମ ସାଙ୍ଗରେ ଆଉ ଜଣେ ମଉସା ଅଛନ୍ତି, ତାଙ୍କଠାରୁ ପଚାରିବେ ମଉସା କ'ଣ କହିବେ କେମିତି ଭାବେ ଜଳବନ୍ଦୀ ହିସାବରେ ରହୁଛନ୍ତି ଆଉ କେତେ ଫୁଟର ପାଣି ଚାଲିଛି? 5 ଫୁଟରେ ଆଜ୍ଞା ପାଣି ଚାଲିଛି, କୌଣସି ପ୍ରଶାସନ ଆସି ପହଞ୍ଚୁନାହାନ୍ତି କି ଦେଖୁନାହାନ୍ତି, ଆମେ ଅସୁବିଧାରେ ଆଜ୍ଞା ଭୋଗୁଛୁ, ଅସୁବିଧା ଅଛି। ତ ନିହାତି ଭାବରେ ଦେଖିବାକୁ ଚାହିଁବି କିଭଳି ଭାବରେ ପାଣି ଘେରରେ ରହିଛନ୍ତି ଲୋକମାନେ। ନିହାତି ଭାବରେ 5 ଫୁଟର ପାଣି ଯାହା ଚାଲିଛି ରୋଡ଼ ଉପରେ, ଏମିତି କହିବାକୁ ଗଲେ ହରଭଙ୍ଗାରେ ଯେତେବେଳେ, ହରଭଙ୍ଗା ଅଞ୍ଚଳ ହେଉଛି ମହାନଦୀ କୁଳିଆ ଅଞ୍ଚଳ, ତେବେ ହରଭଙ୍ଗା ଅଞ୍ଚଳରେ ଯେତେବେଳେ ମହାନଦୀରେ ପାଣି ଆସେ, ତା ସହିତ ବନ୍ୟା ପାଣି, ନାଳର ବନ୍ୟା ପାଣି ଯେତେବେଳେ ମହାନଦୀକି ଯାଏ, ମହାନଦୀ ଫୁଲି ଉଠେ, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଏଥର ଏପର୍ଯ୍ୟନ୍ତ ବି ତାଙ୍କ ପାଖରେ ପ୍ରଶାସନିକ ସୁବିଧା ସହାୟତା କୌଣସି ପ୍ରକାର ପହଞ୍ଚିନି, ରାସ୍ତା ଉପରେ 5 ଫୁଟର ପାଣି, ଯାହାଫଳରେ ଲୋକମାନେ ପୁରା ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ତେବେ ଆଗକୁ ଦେଖିବାର କଥା ଜିଲ୍ଲା ପ୍ରଶାସନ କେବେ ତାଙ୍କ ପାଖରେ ସହାୟତା ପହଞ୍ଚାଉଛି। ବୌଦ୍ଧରୁ ଶାଶ୍ୱତ ଅର୍ଗସ୍ ନ୍ୟୁଜ୍।